ବାପାଟାକୁ ଛୁଆଟାକୁ ଦେଖିଲେ ଇମୋସନାଲ୍। ମୁଁ ମାନେ କହିଲି ବା, ସେ ଯେଉଁ ଜିନିଷ କହିଛନ୍ତି, ସିଏ ଇନଫ୍ୟାକ୍ଟ ଗଲ୍ଫ କ୍ଲବ୍ରେ କହିଛନ୍ତି ଯେ ମୁଁ ଛୁଆକୁ ଦେଖିବାକୁ ଚାହୁଁନି, ମୁଁ ଛୁଆକୁ ଦେଖିଲେ ମୁଁ ଇମୋସନାଲ୍ ହେଇଯିବି। ଏଇଟା ନ୍ୟାଚୁରାଲ୍ ଥିଙ୍ଗ। ବାପାଟା ଗୋଟେ ଛୁଆକୁ ଦେଖିଲେ ଇମୋସନାଲ୍ ହେବ, ମୁଁ ଏଥିରେ କହିବି କ'ଣ? ଦେଖନ୍ତୁ, ମୁଁ ଆଗରୁ ବି କହିଛି, ଏଇ ଗୋଟିଏ ହିଁ ଜିନିଷ ଯେ ପୋଜେସିଭନେସ୍, ଇନସିକ୍ୟୁର ଫିଲିଂ। ମା ଆଉ ଭଉଣୀଙ୍କର ଇନସିକ୍ୟୁର ଫିଲିଂ ରହିଛି ନିଜ ପୁଅକୁ ନେଇକି, ନିଜ ଭାଇକୁ ନେଇକି, ଯେଉଁଥିଲାଗି କି ଏ ଜିନିଷଟା ହେଇଛି। ମୁଁ ହଜବେଣ୍ଡକୁ ବହୁତ ଗୁଡ଼ାଏ ଅପସନ୍ସ ଦେଇଛି ରିକନସାଇଲ୍ କରିବା କଥା। ଯେଉଁ ଆପଣ କହୁଛନ୍ତି ରିକନସାଇଲ୍ ପାଇଁ, କହିଲେ ନା, ପାଖାପାଖି 90 ଦିନ ହେବ ଧରିକି ବହୁତ ପ୍ରକାର ଚେଷ୍ଟା କରିଛି। ଆଟଲିଷ୍ଟ ଥରେ ସେ ଆସନ୍ତୁ, ବସନ୍ତୁ, କମ୍ୟୁନିକେଟ୍ କରିବା, କ'ଣ ହେଇଛି ଆମ ଭିତରେ କଥା ହେବା। ଯଦି ତାଙ୍କର କିଛି ପ୍ରୋବ୍ଲେମ୍ ଅଛି ତ ତାର ସଲ୍ୟୁସନ୍ ତ ନିଶ୍ଚିତ ଥିବ ନା। ଏମିତି କୌଣସି ପ୍ରୋବ୍ଲେମ୍ ନାହିଁ ଯେ ଯେଉଁଟାର କି ସଲ୍ୟୁସନ୍ ନାହିଁ। ସଲ୍ୟୁସନ୍ ଆଣିବା ପାଇଁ ନିଜେ ସବୁବେଳେ ଚେଷ୍ଟା କରିଛି। ଆଉ ଗଲ୍ଫ କ୍ଲବ୍ରେ ଇଭେନ୍ ତାଙ୍କୁ କହିଲି ବି, ଯଦି ମୋ ଲାଗି ମା କିମ୍ବା ତୁମ ଭଉଣୀଙ୍କୁ ଯଦି କିଛି ପ୍ରୋବ୍ଲେମ୍ ହେଉଛି ମୋତେ ନେଇକି କି ମୋ ଛୁଆକୁ ନେଇକି, ମୁଁ ହେଡ଼କ୍ୱାର୍ଟରରେ ରହିଯିବି, ମୁଁ ଛୁଆକୁ ନେଇକି ଟ୍ରାନ୍ସଫର୍ ହେଇଯିବି। ନହେଲେ ତୁମେ ତ ଆଟଲିଷ୍ଟ ଆସିକି ଛୁଆକୁ ମଝିରେ ମଝିରେ ଦେଖିଦେଇ ପାରିବ ନା। ବାପା ହିସାବରେ ଫାଇନାନ୍ସିଆଲି କରିବନି, ଠିକ୍ ଅଛି, ବଟ୍ ମୋରାଲି ତ ସପୋର୍ଟ ଦେଇପାରିବ। ସ୍ତ୍ରୀକୁ ହଉ, ଛୁଆକୁ ହଉ, ସେତିକି ତ କରିଦେଇପାର। ଆଟଲିଷ୍ଟ ତାକୁ ଆସିକି ମଝିରେ ମଝିରେ ଦେଖା ତ କରିଦିଅ। ସେ କହିଲେ, ନା, ମୁଁ ଛୁଆକୁ ଦେଖିବାକୁ ଚାହୁଁନି, ଛୁଆକୁ ଦେଖିଲେ ମୁଁ ଇମୋସନାଲ୍ ହେଇଯିବି। କଣ କହିବି? ଯାହା ବି ରିକନସିଲେସନ, ଗୋଟେ second, ଯାହା ବି ରିକନସିଲେସନ ଏଫର୍ଟସ୍ ଅଛି, ତାର ଏଭିଡେନ୍ସ ଆମେ ଅଲରେଡି ପୋଲିସ ପାଖରେ ଦେଇଛୁ। ଦେଇସାରିଛୁ। ଆଣ୍ଡ ଯାହା ବି ପୋଲିସକୁ ଦରକାର ହବ, ଆମେ ସେ ଏଭିଡେନ୍ସଟା ବି in the course of time ଦବୁ। ଆଣ୍ଡ ଯଦି ତାଙ୍କର କିଛି ଏଭିଡେନ୍ସ ଅଛି, ସେ ପ୍ରଡ୍ୟୁସ କରନ୍ତୁ କୋର୍ଟ ଆଗରେ ଆଉ we don't have any problem. ଦେଖନ୍ତୁ, ମୁଁ ମୋ ତରଫରୁ ଗୋଟେ ସ୍ତ୍ରୀ ହିସାବରେ, ଗୋଟେ ମା ହିସାବରେ ସ୍ପେଶିଆଲି ବହୁତ ଚେଷ୍ଟା କରିଛି। ପାଖାପାଖି 90 ଦିନ ହେବ ଚୁପ୍ ହିଁ ରହିଲି। ପୋଷ୍ଟପାର୍ଟମ୍ ଷ୍ଟେଜ୍ରେ ବହୁତ ମେଣ୍ଟାଲ୍ ହାରାସମେଣ୍ଟର ଶିକାର ମୁଁ ହେଇଛି, ମୋ ଛୁଆ ବି ହେଇଛି। ବାଧ୍ୟ ହେଇକି, ଅପସନ୍ ଆଉ କିଛି ନଥିଲା ଥାନାକୁ ନ ଯିବା ଛଡ଼ା ମୋର। ଯେଉଁ ପ୍ରକାର ହାରାସମେଣ୍ଟ ମୋ ସହିତ ହେଲା, ଯେଉଁଦିନ ମୁଁ ସେ ଛୁଆଟାକୁ ଧରିକି, ମାନେ ସେଦିନ ମୁଁ ବହୁତ କାନ୍ଦିଛି। ଯେଉଁଦିନ ମୁଁ ଛୁଆକୁ, ମାନେ ଏତେ କାନ୍ଦ ଲାଗିଲା, ମୁଁ କହିଲି କି ନା, ଆଉ ନୁହଁ, ବହୁତ ହେଇଗଲା, ଏବେ ତ ମୋତେ ଯାଇକି କମ୍ପ୍ଲେନ୍ ଦେବାକୁ ହିଁ ପଡ଼ିବ। ବାଧ୍ୟ ହେଇକି ଥାନାକୁ ଯାଇଛି। ସେଦିନ ଏଫଆଇଆର୍ ବି ପ୍ରଥମେ ଭାବୁଥାଏ ଦେବି, ଦେବିନି, ଦେବି, ଦେବିନି, ଥାଉ ନା, ଥାଉ ନା, ହଁ ଠିକ୍ ଅଛି। ହାରାସମେଣ୍ଟ ମୋ ସହିତ ହେଉଥିଲା କଣ୍ଟିନ୍ୟୁ, ଠିକ୍ ଅଛି, I can manage, but ଛୁଆଟାକୁ ଦେଖିଲେ ନା ବହୁତ କଷ୍ଟ ହୁଏ। ସେଇଟା ଗୋଟେ ମାଆର ମନ ହିଁ ବୁଝିପାରିବ ଯେ ସେ କଷ୍ଟଟା କ'ଣ। ଆଉ ସେ କ୍ରୁଏଲିଟିଟା ଯେତେବେଳେ ଛୁଆ ପ୍ରତି ବହୁତ, ମାନେ ମୋତେ ଲାଗିଲା ଆଉ ନୁହଁ, ବହୁତ ହେଇଗଲା। ତାପରେ ମୁଁ ଥାନାକୁ ଯାଇଛି। ସଡନ୍ ଗଲି ଥାନାକୁ, ଏଫଆଇଆର୍ ଦେଲି। ଆଡ଼ମିସନ୍ ଯେଉଁ ଜିନିଷଟା କହୁଛନ୍ତି ଆପଣ, ମୁଁ ତ ମନା କରିନି କେବେ ଯେ ସେ ଆଡ଼ମିଟ୍ କରିନାହାନ୍ତି। ଇଭେନ୍ ମୁଁ ପୋଲିସ ଷ୍ଟେସନରେ ବି କହିଛି, ହଜବେଣ୍ଡ ନେଇକି ମୋତେ ହସ୍ପିଟାଲ ଆଡ଼ମିଟ୍ କରିଥିଲେ, ବଟ୍ ଡିସଚାର୍ଜ ମୋତେ ମୋ ପେରେଣ୍ଟସ୍ କରିଛନ୍ତି। ମୋ ମାମୁଁ ପେମେଣ୍ଟ ଡିପୋଜିଟ୍ କରିଛନ୍ତି ହସ୍ପିଟାଲର। ମୁଁ ତାପରେ ଯାଇକି ଡିସଚାର୍ଜ ହେଇଛି। ଆଉ ସେ ଏଭିଡେନ୍ସଟା ବି ମୁଁ ଅଲରେଡ଼ି ପୋଲିସ ଷ୍ଟେସନରେ ଦେଇସାରିଛି ଇନଭେଷ୍ଟିଗେସନ୍ ଯାହା ପାଇଁ। ଆପଣ କହୁଛନ୍ତି ସମ୍ପୂର୍ଣ୍ଣ ମିଛ। ଦେଖନ୍ତୁ, it's a natural thing. ଯଦି ଦୁଇଟା ପକ୍ଷ ରହିବେ ନା, ଜଣେ ଯଦି ଜଣଙ୍କୁ ଆଲିଗେସନ୍ସ କିଛି ଲଗାଉଛି, ସାମ୍ନା ଲୋକ କହିବ ଏଇଟା false and fabricated, so it's natural thing. ଘରେ କିଛି ଆଲୋଚନା କର ଆମ ତରଫରୁ ଆମେ ବହୁତ ଚେଷ୍ଟା କରୁଛୁ, ବହୁତ ଚେଷ୍ଟା କରୁଛୁ। ମୁଁ କହିଲି ନା, ଯେଉଁ ସ୍ତର ପର୍ଯ୍ୟନ୍ତ ହେଇପାରିବ, ସେ ସ୍ତର ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିଛି। ସବୁ ପ୍ରକାର ଅପସନ୍ ଦେଇଛି, whatever he wants, everything. ସେ ମୋ ମା ଭଉଣୀ କଥା କହୁଛନ୍ତି ପୁରା। ଦେଖନ୍ତୁ, ଏଇଟା ଗୋଟେ ସଂକୀର୍ଣ୍ଣ ମାନସିକତା। କିଏ କେବେ କାହାକୁ କାହାଠୁ ଛଡ଼େଇକି ନେଇଯାଏନି, କିଏ କେବେ କାହାକୁ କାହା ପାଖରେ ରଖିଦିଏନି, ବାନ୍ଧି ଦିଏନି। ଏ ସଂକୀର୍ଣ୍ଣ ମାନସିକତାରୁ ନା ସମସ୍ତେ ବାହାରିବା ଦରକାର। ଦେଖନ୍ତୁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଶୁଣିଲି ଯେ ସିଏ ଏୟାରଫିଲ୍ଡ ଥାନାରେ କ'ଣ ଗୋଟେ ଏଫଆଇଆର୍ ଯେଉଁ କହିଲେ କ'ଣ ଦେଇଛନ୍ତି। ଆଉ ସିଏ ଯେଉଁ ଡିଭୋର୍ସ ଫାଇଲ୍ କଥା ତ ବି ମୁଁ ଗଲ୍ଫ କ୍ଲବ୍ରେ ଶୁଣିଥିଲି ତାଙ୍କଠୁ, ମିଡ୍ ଅଗଷ୍ଟରେ ନୋଟିସ୍ ଆସିଯିବ ବୋଲି। ଆଉ ଆଜି ଫାଇନାଲି ସେ ମିଡ଼ିଆ ଆଗରେ ବି ସେଇ ଜିନିଷ କହିଲେ ଯେ ମୁଁ ଡିଭୋର୍ସ ଫାଇଲ୍ କରିଦେଇଛି। ଆପଣ ଇମାଜିନ୍ କରନ୍ତୁ, ଗୋଟେ ସ୍ତ୍ରୀ ଯାହାର ସିଜରିଆନ୍ ଡେଲିଭରି ହେଇଛି, ସେ ହସ୍ପିଟାଲ ବେଡ଼୍ରେ ଛୁଆ ସହିତ, କ'ଣ ଛୁଆର ମୁହଁକୁ ସ୍ୱାମୀ ଚାହିଁଲେନି କି ସେ ସ୍ତ୍ରୀର କଣ୍ଡିସନ୍ କ'ଣ ବୁଝିଲେନି। ହଜବେଣ୍ଡ ଯାଇକି ଏୟାରଫିଲ୍ଡ ଥାନାରେ ଗୋଟେ ଏଫଆଇଆର୍ ଦେଇ ଦେଉଛନ୍ତି। ସ୍ତ୍ରୀ କଣ୍ଟିନ୍ୟୁ କଣ୍ଟାକ୍ଟ କରୁଛି ଚେଷ୍ଟା କରିବା ପାଇଁ ଯେ ମାନେ କେଉଁଠି ଅଛ, କ'ଣ ଅଛ, କ'ଣ ହେଲା, ମୁଁ ଡିସଚାର୍ଜ ହେବି, ତୁମ ଆଧାର କାର୍ଡ଼ଟା ଦିଅ, ଛୁଆର ବାର୍ଥ ରେଜିଷ୍ଟ୍ରେସନ୍ ପାଇଁ ଆଧାର କାର୍ଡ଼ ଦରକାର, ଏଭ୍ରିଥିଙ୍ଗ। ବଟ୍ ତାଙ୍କ ଆଡ଼କୁ କମ୍ୟୁନିକେସନ୍ ହିଁ କିଛି ନାହିଁ। ସେ ଯାଇକି ଏୟାରଫିଲ୍ଡ ଥାନାରେ କେତେବେଳେ ଏଫଆଇଆର୍ ଦେଇ ଦେଉଛନ୍ତି, ସେଇଟା କପି ବି, ମାନେ ମୁଁ ତ କିଛି ଜାଣିନି ସେ ଏଫଆଇଆର୍ ବିଷୟରେ। ଆଣ୍ଡ ଇମିଡ଼ିଏଟ୍ ସେ କହିଛନ୍ତି ମିଡ୍ ମେରେ ହିଁ ସେ, mid May in the sense 15th of Mayକୁ ଆପଣ କନସିଡର କରିପାରନ୍ତି, ସେତେବେଳେ ସେ ଅଲରେଡ଼ି ଡିଭୋର୍ସ ଫାଇଲ୍ ବି କରିଦେଇଛନ୍ତି। ଭାବନ୍ତୁ କେଉଁ ପ୍ରକାର ହ୍ୟୁମାନିଟି ଆଉ ବଞ୍ଚିଛି? ମୋର ଆଉ ବିଶ୍ୱାସ ହିଁ ନାହିଁ ମାନବିକତା ଉପରେ। ସେଟା ହଜବେଣ୍ଡଙ୍କ ଉପରେ ଡିପେଣ୍ଡ କରୁଛି। ସେ ତ କହିଛନ୍ତି ମୁଁ ହାତ ଛାଡ଼ି ଦେଲି ବୋଲି, ଡିଭୋର୍ସ ଫାଇଲ୍ କରିଛି ବୋଲି ସେ କହିଛନ୍ତି। ମୋ ତରଫରୁ ନାଇଁ, ରାଗ କେମିତି? ମିଡ଼ିଆ ଆଗରେ ସେ ତ ନିଜେ କହୁଛନ୍ତି ନା ଯେ ମାନେ ମୁଁ ଡିଭୋର୍ସ ଫାଇଲ୍ କରିଛି ବୋଲି। ମିଡ଼ିଆକୁ ମ୍ୟାଡ଼ାମ ଆଗରେ ଆଇଲେ, ସେଥିପାଇଁ ମୁଁ ଆସିଲି। ନାଇଁ, ଡିଭୋର୍ସ ଫାଇଲ୍ ତ ସେ କରିଛନ୍ତି ବୋଲି କହିଲେ ନା। ସେ ଆସିବା ନ ଆସିବାରେ କ'ଣ ଅଛି? ଡିଭୋର୍ସ ଫାଇଲ୍ ତ ସେ କରିଛନ୍ତି। ମୁଁ ତ ଥାନାକୁ କମ୍ପ୍ଲେନ୍ ଦେବାକୁ ଯାଇଥିଲି। ମୁଁ ଜାଣିନଥିଲି ମିଡ଼ିଆ ଏମିତି ଆସିଯିବ କି ମାନେ ମୁଁ କିଛି କହିବି କି ନ କହିବି। ସତରେ ମ୍ୟାଡ଼ାମ କରିଛନ୍ତି ନା ଆପଣଙ୍କୁ ଟିକେ ଅଧିକା ଦେଖନ୍ତୁ, ଭଲ ନୋଟିସ୍, ଦେଖନ୍ତୁ, ନୋଟିସ୍ ମୋ ପାଖକୁ ଆସିନି। ଆଉ ଯେଉଁ ଏୟାରଫିଲ୍ଡ ଥାନା କଥା କହିଲେ, ସେ ବିଷୟରେ ମୁଁ କିଛି ଜାଣିନି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମାନେ ସେ ଥାନା ବିଷୟରେ ମୁଁ ଶୁଣିଲି। ଆଉ ନୋଟିସ୍ କଥା ତ ସେ କହିଥିଲେ ନୋଟିସ୍ ଆସିକି ପହଞ୍ଚିବ ବୋଲି। ନୋଟିସ୍ ମୋ ପାଖକୁ ଏପର୍ଯ୍ୟନ୍ତ ପହଞ୍ଚିନି। ଆସୁ, ନୋଟିସ୍ ଆସିଲେ ମୁଁ ତ ମୋର କଣ୍ଟେଷ୍ଟ କରିବି। ମୁଁ ଆଗରୁ ବି କହିଛି, ଧର୍ମ ରକ୍ଷତି ରକ୍ଷିତଃ। ଯଦି ମୁଁ ଧର୍ମରେ ଅଛି, ଯଦି ମୁଁ ଠିକ୍ ଅଛି, I M having, ମାନେ ମୋ ପାଖରେ ମୁଁ ଠିକ୍ ବୋଲି ଅଲ୍ ଏଭିଡେନ୍ସେସ୍ ମୋ ପାଖରେ ଅଛି, I will prove that. Proof କରିବି ମୁଁ, ସେଟା କୋର୍ଟରେ ପ୍ରୁଭ୍ କରିବି, ବାଇ ଲ ଯିବି। ଭରସା ଅଛି, ବିଶ୍ୱାସ ଅଛି, ଲଢ଼ିବି ତ ନିଶ୍ଚିତ। ଅତୁଲ ସୁଭାଷ କଥା ବି ସେ ଉଦାହରଣ ଦେଇଥିଲେ। ଦେଖନ୍ତୁ, ଅତୁଲ ସୁଭାଷ ସାର୍ଙ୍କୁ, ମାନେ ଆଜି ସେ ଯେଉଁଠି ବି ଥାଆନ୍ତୁ, ତାଙ୍କ ଆତ୍ମାକୁ ମୁଁ ଆଜି ବି ପ୍ରେ କରେ। ଦେଖନ୍ତୁ ନା, ସେ ଯେଉଁ ଏଇଟା, ଏ ଏକ୍ଜାମ୍ପଲ୍ଟା କେତେ ଦୂର ଠିକ୍, ଆପଣ ନିଜେ ଭାବନ୍ତୁ। ଅତୁଲ ସୁଭାଷ ସାର୍ଙ୍କ କଥା ଯେଉଁ ସେ କହିଲେ, ଗୋଟେ ଝିଅ, ଏନ୍ ନମ୍ବର ଅଫ୍ କେସେସ୍ ଝିଅମାନଙ୍କର ବି ହୁଏ, ରିସେଣ୍ଟଲି ସୌମ୍ୟାଶ୍ରୀଙ୍କର ବି ହେଇଛି। ମୁଁ ଚାହିଁଥିଲେ ଷ୍ଟାର୍ଟିଂ ଡେରୁ ଏକ୍ଜାମ୍ପଲ୍ ଦେଇପାରିଥାନ୍ତି ସୌମ୍ୟାଶ୍ରୀଙ୍କୁ ନେଇକି। ତାଙ୍କୁ ନେଇକି ଏକ୍ଜାମ୍ପଲ୍ ଦେବା ନା, ଏଇଟା ଠିକ୍ ନୁହଁ। ଭଗବାନ କରନ୍ତୁ ସେମାନଙ୍କ ଆତ୍ମାର ସଦ୍ଗତି ହଉ। ସେମାନଙ୍କୁ ନେଇକି ଆମେ ଏକ୍ଜାମ୍ପଲ୍ ଦେବାନି। ହାରାସମେଣ୍ଟ ଆଉ କ୍ରୁଏଲିଟିର ଶିକାର ତ ମୁଁ ହେଇଛି, ମୋ ଛୁଆ ହେଇଛି। ଷ୍ଟିଲ୍ ମୁଁ ଷ୍ଟ୍ରଙ୍ଗ ହେଇକି ଆଜିକା ଡେଟ୍ରେ ଅଛି। ଆଜିକା ଡେଟ୍ରେ ବି ନା, ମୁଁ ଏତେ ହାରାସ କଣ୍ଡିସନରେ ଥିଲି, ଆପଣ ବିଲିଭ୍ କରିପାରିବେନି। ଯେଉଁଦିନ ମୁଁ ହସ୍ପିଟାଲରୁ ଡିସଚାର୍ଜ ହେଇଥିଲି, ସେଦିନ ବହୁତ କଷ୍ଟ ଲାଗିଥିଲା। ବଟ୍ ଆଜି ମୁଁ ଅଛି ଯେ ନା, ମୁଁ ଲଢ଼ିବି। ମୁଁ କେବେ ବି କାହାର ଏକ୍ଜାମ୍ପଲ୍ ଦେଇନି ସାର୍। କ'ଣ ଅଘଟଣ ଘଟି ଯାଇଥାନ୍ତା? ସେ ଆଜି ଆସୁନାହାନ୍ତି? ଆପଣମାନେ ସମସ୍ତେ ପ୍ରେଜେଣ୍ଟ ଥିବେ, ସେ ଆଜି ଆସନ୍ତୁ, ତାଙ୍କ ଛୁଆକୁ କୋଳାନ୍ତୁ। ମୁଁ ଆପଣମାନଙ୍କ ମାଧ୍ୟମରେ କହୁଛି, ଆଜି ସେ ଆସନ୍ତୁ, ଅଘଟଣା କ'ଣ ଘଟିବ? ନିଶ୍ଚିତ ରୂପରେ ମୁଁ ତାଙ୍କୁ ବାହା ହେଇଛି ସାର୍। ମ୍ୟାରେଜ୍, ମୁଁ ବାରମ୍ବାର କହୁଛି, ମ୍ୟାରେଜ୍ is an institution. ମନରେ କିଛି ନାହାନ୍ତି। ମନରେ ମୋର କେବେ କିଛି ନଥିଲା କି କେବେ କିଛି ନାହିଁ। ମୁଁ ସବୁବେଳେ ତାଙ୍କୁ କହିଲି ନା, ଲଟ୍ ଅଫ୍ ସ୍କୋପ୍ସ, ଯାହା ସେ କରିପାରିବେ, ଅପସନ୍ସ ତାଙ୍କ ପାଖରେ ଆଭେଲେବଲ୍ ଏଭ୍ରି ଟାଇମ୍। ସବୁବେଳେ କହିଛି, ମା ଆଉ ଭଉଣୀଙ୍କର କର, ସେମାନେ ତମର, ମାନେ ତମ ପ୍ରତି ତମର ଯାହା କର୍ତ୍ତବ୍ୟ, ତମେ ସବୁ କର। ବାସ୍, ମୋର ଅସମୟ ସମୟ ଯଦି କେତେବେଳେ ପଡ଼ିଲା ନା, ସେତେବେଳେ ଥାଅ। ଯେଉଁ ଅସମୟ ସମୟରେ କି ସେ ଛାଡ଼ି ଦେଇକି ପଳେଇଲେ। କହିପାରିବେ? ମୁଁ କହିବି, ପ୍ରଥମେ ମୋ ହଜବେଣ୍ଡ ଆସନ୍ତୁ, ବସନ୍ତୁ, ମୋ ସହିତ କଥା ହୁଅନ୍ତୁ। ସେଟା ପାଇଁ ମୁଁ ତାଙ୍କୁ ଲଟ୍ ଅଫ୍ ମେସେଜେସ୍ କରିଛି, ଲଟ୍ ଅଫ୍ କଲ୍ସ କରିଛି, because ମୁଁ ପ୍ରପର୍ ଗ୍ରାଉଣ୍ଡ ଆଉ ରିଜନ୍ ହିଁ କ'ଣ ଜାଣିପାରୁନି। ଆସନ୍ତୁ, ବସନ୍ତୁ ନା, ସେ ଆସନ୍ତୁ, ବସନ୍ତୁ, କଥା ହୁଅନ୍ତୁ। ଏଇଟା ଦେଖନ୍ତୁ, ମା ଆଉ ଭଉଣୀ ସେମାନେ କେବେ ଗୋଟେ ଗ୍ରାଉଣ୍ଡ ନୁହନ୍ତି ଗୋଟେ ଡିଭୋର୍ସ ଫାଇଲ୍ର। ଆପଣ ନିଜେ ଭାବୁନାହାନ୍ତି ଏଇ ଜିନିଷ କ'ଣ? ଆପଣମାନେ ତ ସ୍ୱାମୀ ହେଇଥିବେ, ଆପଣମାନେ ବି ପୁଅ, ଆପଣମାନେ ବି ଭାଇ, ଆପଣମାନେ କ'ଣ ରିଲେସନ୍ କେମିତି ମ୍ୟାନେଜ୍ କରାଯାଏ ଜାଣିନାହାନ୍ତି? ଆପଣମାନେ ବି ଆପଣଙ୍କ ସ୍ତ୍ରୀଙ୍କୁ ମ୍ୟାନେଜ୍ କରିଛନ୍ତି, ଆପଣଙ୍କ ଛୁଆକୁ ମ୍ୟାନେଜ୍ କରିଛନ୍ତି, ଆପଣଙ୍କ ମାଆକୁ କରିଛନ୍ତି, ଭଉଣୀକୁ କରିଛନ୍ତି। ସମସ୍ତଙ୍କର ଝଗଡ଼ା। ନା, ଝଗଡ଼ା କଥା ନାହିଁ ସାର୍। ଗୋଟେ ଷ୍ଟେବଲ୍ ପର୍ସନ୍ ଯିଏ ଥାଏ ନା, ସେ ସମସ୍ତଙ୍କୁ ନେଇକି ଚାଲେ, ମ୍ୟାନେଜ୍ କରିକି ଚାଲେ। ବାହାଘର ମାନେ ହେଲା ଆମେ ଦୁଇ ଜଣ, ଦୁଇ ପକ୍ଷ ପରସ୍ପରକୁ ବୁଝିବା, ମ୍ୟାନେଜ୍ କରିବା, ଚାଲିବା। ଦେଖନ୍ତୁ, ସେଇଟା କୋର୍ଟ ଡିସାଇଡ୍ କରିବ କିଏ ଠିକ୍, କିଏ ଭୁଲ। ମୁଁ ଆଜିକା ଡେଟ୍ରେ ବି, ଯେହେତୁ ମୁଁ ତାଙ୍କର ସ୍ତ୍ରୀ, ମୁଁ ସ୍ତ୍ରୀ ହିସାବରେ ଆଜି ବି, ମାନେ ସିଏ ମୋର ସ୍ୱାମୀ, ମୁଁ ଚାହିଁବି ସିଏ ସୁଧୁରି ଯାଆନ୍ତୁ। ଆଉ ଯେଉଁ ହାରାସମେଣ୍ଟର ଶିକାର ମୁଁ ହେଇଛି, ମୁଁ ତ ଭାବିବି ବୋଧେ ତାର ନ୍ୟାୟ କ'ଣ ମୁଁ ନିଜେ ବି ଜାଣିନି। ତାର ନ୍ୟାୟ ନା, ସେ ଯେଉଁ ପୋଷ୍ଟପାର୍ଟମ୍ ଷ୍ଟେଜ୍ର ଷ୍ଟ୍ରେସ୍ଟା କ'ଣ ଥାଏ, ଆଉ ଗୋଟେ ମା ଯେତେବେଳେ ସେ ଟାଇମ୍ରେ ସେ ଛୁଆକୁ ଫିଡ୍ ବି କରିପାରୁନଥାଏ, ବହୁତ କଷ୍ଟ ହୁଏ। ସିଜରିଆନ୍ ଡେଲିଭରି ଯେତେବେଳେ ହେଇଥାଏ, ସେ କଷ୍ଟଟା କ'ଣ ଗୋଟେ ଛୁଆର, ଗୋଟେ ମାଆର, ସେଟା ମୁଁ ବହୁତ ଭଲରେ ଜାଣିଛି। ସେ କଷ୍ଟ ପାଇଁ ମୁଁ ତ କହିପାରିବିନି ତା ଲାଗି ନ୍ୟାୟ କ'ଣ ଅଛି, କିନ୍ତୁ ଚାହିଁବି